ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। କରୋନାରେ ବଞ୍ଚିବା ପାଇଁ ଆକ୍ଚୁଆଲି ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ଷ୍ଟେପ୍ ଆପଣାଉଛନ୍ତି। ଆମେ କହିପାରିବା କି ଲୋକଙ୍କର ଡର ଭାବନା ଯାହା ବି ହେଇଗଲାଣି, ତ କିଏ ବି କିଛି କହିଦେଉଛି କି ହଁ ଏଇଟା ଆକ୍ଚୁଆଲି ଭଲ ହେବ, ଏଇଟା ଖାଇଦିଅନ୍ତୁ, ଏଇଟା ପିଇ ଦିଅନ୍ତୁ, ଲୋକ ବିଲକୁଲ ପୁଛ ପଛଉ ନାହାନ୍ତି। ଏମିତିକି ହ୍ୟାଣ୍ଡ ସାନିଟାଇଜରକୁ ବି କିଏ କିଏ ପିଇ ଦେଉଛନ୍ତି, ମିଥାନଲକୁ କିଏ କିଏ ପିଇ ଦେଉଛନ୍ତି, ଇଥାନଲକୁ କିଏ କିଏ ପିଇ ଦେଉଛନ୍ତି। ହଁ, ଲାଷ୍ଟରେ ଆସିକି ପହଞ୍ଚିଲା କ'ଣ ନା ଡ୍ରିଙ୍କସ, ଆମେ କହିପାରିବା ମଦ ଯେଉଁଟା କୁହାଯାଏ। ତ ସେ ଜିନିଷ ଇରାନରେ କ'ଣ ହେଉଛି ନା ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ଖରାପ ଜିନିଷ କିମ୍ବା ଆମେ କହିପାରିବା ଯେଉଁଟାକି ଠିକ୍ ନୁହଁ ସେଇ ଜିନିଷଟା ଫେଲା ଯାଉଛି କି ହଁ ଏଇ ଜିନିଷ କର ଛାଡ଼ିଯିବ, ଏଇ ଜିନିଷ ଖାଅ ଛାଡ଼ିଯିବ, ଯେଉଁଟାକି ସେଇଟା ବିଲକୁଲ କୌଣସି ବାଟରେ ହିଁ ଠିକ୍ ନୁହଁ। ମୁଁ ଆ ପୂର୍ବରୁ ଭିଡ଼ିଓରୁ କହିଥିଲି କି ସରକାରଙ୍କର ଯାହା ବି ଇନଷ୍ଟ୍ରକ୍ସନ୍ ରହୁଛି ଆମେ ତା ବ୍ୟତୀତ ଅଲଗା କୌଣସି ଜିନିଷ ମାନିବା କଥା ନୁହେଁ। ଇରାନ ଗୋଟେ ଏମିତି କଣ୍ଟ୍ରି ଆମେ କହିପାରିବା ବିଶ୍ୱରେ, ତ ସବୁବେଳେ ସେଠି ଇନଷ୍ଟାବିଲିଟି ବଢ଼ିଥାଏ। ଏବେ ରିସେଣ୍ଟଲି ଆପଣ ଜାଣିଥିବେ କି କାସିମ ସୋଲେମାନୀ ଯେଉଁ ତାଙ୍କର ରିଭଲ୍ୟୁସନ୍ ଗାର୍ଡ଼ର ମ୍ୟାନେଜର ଥିଲେ ଇରାନରେ, ସିଏ ମରିଥିଲେ କାହାଦ୍ୱାରା ନା ଆମେରିକା ଡ୍ରୋନ୍ ଆଟାକ୍ ଦ୍ୱାରା। ତ କାହିଁକି ନା ଇରାନ ହେଇଗଲା କିମ୍ବା ଆଫଗାନିସ୍ତାନ ହେଇଗଲା, ଏଇ ଏରିଆରେ ସବୁବେଳେ ଇନଷ୍ଟାବିଲିଟି ବଢ଼ିଯାଏ। କାରଣ ସେଠି ଯେଉଁ ଜିଓଗ୍ରାଫିକାଲ ରିଜନ୍ ଆମେ କହିପାରିବା, ହଁ, ତ ସେଠି ବିଭିନ୍ନ ପ୍ରକାର ଗ୍ରୁପ୍ ଆକ୍ଟିଭ୍ ଥାନ୍ତି, ମିଲିଟାଣ୍ଟ ଗ୍ରୁପ୍ ଆକ୍ଟିଭ୍ ଥାନ୍ତି, ଯାହାଫଳରେ କି ସବୁବେଳେ କିଛି ନା କିଛି ଖରାପ ଜିନିଷ ସେଠି ମାତିଥାଏ। ତ ଏଇ ଖରାପ ତ ଅଛି ପୂର୍ବରୁ, ତାହା ଫଳରେ ଯେଉଁ କରୋନା ବି ମାତୁଛି, ତ ତାହା ଫଳରେ ସେଠି ଲୋକ କ'ଣ କହିଦେଲେ ନା ମଦ ପିଇଦାଅ, ପିଇଦିଅ, ବଡି ହିଟ୍ ହେଇଯିବ, ଗରମ ହେଇଯିବ, ଯାହାଫଳରେ କି ଏଇ ଦ୍ୱାରା ସବୁ ଆଉ ହେବ ନାହିଁ। ତ ସେଇ ଜିନିଷ ଯିଏ ବି ନ ପିଉଥିଲା କିମ୍ବା ଛୋଟ ପିଲା, ୟଙ୍ଗ ଓଲ୍ଡ ଏଜ୍ ପିଲା ଲୋକ, ତ ସେମାନେ ଏଇ ଜିନିଷ ପିଇଦେଲେ, ତ ପିଇଲା ଫଳରେ କାହା ବଡ଼ିର ଷ୍ଟାମିନା କେମିତି କିମ୍ବା ହ୍ୟାଣ୍ଡ ସାନିଟାଇଜର ପାଇଁ କେତେ ପରସେଣ୍ଟ ଆଲକୋହଲ ଥିବା ଦରକାର କିମ୍ବା ଅଲଗା ଯେଉଁ ଘର ସଫା କରିବା ପାଇଁ ଫିନାଇଲ ଫିନାଇଲ ସେଇଥିରେ କେତେ ପରସେଣ୍ଟ କ'ଣ ଆଲକୋହଲ ଥିବା ଦରକାର, ମଦ ଯେଉଁ ପିଆ ହେଉଛି ତାହାର କେତେ ପରସେଣ୍ଟ ଆଲକୋହଲ, ସବୁରେ ମିସ୍ମଚ୍। ପିଇବା ଜିନିଷ, ହାତ ଧୋଇବା ଜିନିଷ, ଖାଇବା ଜିନିଷ ସବୁରେ ଅଲଗା ପରସେଣ୍ଟେଜ୍ ଥାଏ। ତେଣୁ ସବୁ ଜିନିଷକୁ ଯଦି ଆମେ ପିଇଦେବା ଭାବିବା, ସେଇ ଜିନିଷ ଆମ ବଡି ପାଇଁ ରିଆକ୍ସନ୍ କରିଯିବ। ଏକ୍ଜାକ୍ଟଲି ସେଇ ଜିନିଷ ହେଇଛି ଇରାନରେ ଏବେ, ଯେଉଁ ଟୋଟାଲି ଆଲକୋହଲ ଭାବିକି କିମ୍ବା କହିକି ହ୍ୟାଣ୍ଡ ସାନିଟାଇଜେସନ ଅଲଗା ଜିନିଷ କିମ୍ବା ଷ୍ଟ୍ରଙ୍ଗ ଆଲକୋହଲ ନେବା ପାଇଁ ବିଭିନ୍ନ ପ୍ରକାର ଅଲଗା ପଦକ୍ଷେପ ସବୁ ଯେଉଁ ନେଇଛନ୍ତି, ଯାହାଫଳରେ କି 300 ଲୋକ ମୃତ୍ୟୁବରଣ କରିଛନ୍ତି। ତେଣୁ ଏ ଭିଡ଼ିଓ ମୁଁ କରିବାର ମେନ୍ ମକସଦ ଏଇଆ ଥିଲା, ପ୍ଲିଜ୍ ଆପଣ ଅଲଗା ଯେଉଁ ସୋସିଆଲ ମିଡ଼ିଆରେ ମେସେଜ୍ ଆସୁଛି ବିଲକୁଲ ସେଥିରେ ବିଲିଭ୍ କରନ୍ତୁ ନାହିଁ। ଦେଖନ୍ତୁ, ମରିବାର ଅଛି ତ ସମସ୍ତେ ମରିବା, ପୁଣି ସମୟ ଆସିବ, ବଟ୍ ତା ପାଇଁ ସରକାର କାମ କରୁଛନ୍ତି, ସାଇଣ୍ଟିଷ୍ଟମାନେ କାମ କରୁଛନ୍ତି, ଡକ୍ଟରମାନେ କାମ କରୁଛନ୍ତି। ଆମେ ଭରସା କରିବା ଦରକାର, ଆମ ଗଭର୍ଣ୍ଣମେଣ୍ଟ ଉପରେ ଆମେ ଭରସା କରିବା ଦରକାର, ଆମ ପାଇଁ କେହି ଜଣେ କାମ କରୁଛନ୍ତି। ସେକେଣ୍ଡ କଥା, ଯାହା ବି ସରକାର ଆମକୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କ୍ୱାରେଣ୍ଟାଇନ୍, ହଁ, ଘରେ ରହିବା ପାଇଁ କହିଛନ୍ତି 21 ଦିନ, ତ ସେ ଜିନିଷ ଆମେ କରିବା ଦରକାର। ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା ଦରକାର, ମନେ ମନେ ନିଜେ ନିଜେ ଭାବିକି ସବୁ ପ୍ରକାର ଯେଉଁ ଜିନିଷ କରିଦେବା, ଖାଇଦେବା, ପିଇଦେବା ଛାଡ଼ିଯିବ, କେବେ ସେଇଟା ସମ୍ଭବ ନୁହେଁ। ସେଇଟା ହେଇଥିଲେ କ'ଣ ଭାରତ ସରକାର ଆମ ପାଇଁ ଚାହୁଁନି, ଭଲ ଚାହୁଁନି, ସରକାର କ'ଣ ସେଇଟା ଆମକୁ ଜିନିଷ କହିପାରନ୍ତାନି, ନିଶ୍ଚିତ କୁହନ୍ତା, ବଟ୍ ସେଇଟା ନୁହେଁ ବୋଲି ସରକାର ସେ ଜିନିଷ ଆମକୁ ଜଣାଉନି। ତେଣୁ ବିଲକୁଲ ଅଲଗା ପ୍ରକାର ମେସେଜରେ ଯାଆନ୍ତୁ ନାହିଁ, ଯେଉଁଟା କଣ୍ଡିସନ ଯେଉଁଟା ଠିକ୍ଠାକ୍ ମେସେଜ କିମ୍ବା ଭଲ ସୋସିଆଲ ମିଡ଼ିଆ ସେଇ ଜିନିଷଟାକୁ ଫଲୋ କରନ୍ତୁ। ଭାବୁଛି ଏଥିରୁ କିଛି ଶିକ୍ଷକ ମିଳିଥିବ, ଯଦି ଶିକ୍ଷକ ମିଳୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।